ଆମ ଓଡ଼ିଶା ଓ ଡିଗ୍ରୀ କଲେଜ ଆନୁକୂଲ୍ୟରେ ରକ୍ତଦାନ ଶିବିର, 18 ୟୁନିଟ୍ ରକ୍ତ ସଂଗ୍ରହ। ଆମ ଓଡ଼ିଶା ଓ ତେନ୍ତୁଳିଖୁଣ୍ଟି ଡିଗ୍ରୀ କଲେଜ ମିଳିତ ଆନୁକୂଲ୍ୟରେ ଖାତିଗୁଡ଼ା ସ୍ଥିତ ଡିଗ୍ରୀ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। Degree college principal Alvin Rico Xalxo, block grant ଯୁକ୍ତ 2 କଲେଜ ପ୍ରିନ୍ସିପାଲ ରଞ୍ଜନ କୁମାର ସ୍ୱାଇଁ ଫିତା କାଟି ଶିବିର ଉଦ୍ଘାଟନ କରିଥିଲେ। ଏହି ସମୟରେ ବିଶିଷ୍ଟ ସମାଜସେବୀ ତଥା ସ୍ୱେଚ୍ଛାସେବୀ ସୁରେନ୍ଦ୍ର ରାଉତ, ସାଧୁ ବରାଳ, କୃପାସିନ୍ଧୁ ରାଉତ, ବରିଷ୍ଠ କିରାଣୀ ଲକ୍ଷ୍ମଣ ପୂଜାରୀ ଉପସ୍ଥିତ ରହିଥିଲେ। ପ୍ରଥମେ degree college principal Alvin Rico Xalxo ରକ୍ତଦାନ କରି କଲେଜ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁର blood bank LT Saroj Kumar Singh, staff nurse Martin Chhatar, DEO Sambit Kumar Mishra, Kapil Bhatra, ବି କେଶବ ରାଓ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ପ୍ରଥମ ଥର ପାଇଁ ଡିଗ୍ରୀ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲେ ହେଁ ଛାତ୍ରଛାତ୍ରୀ ଅତି ଉତ୍ସାହର ସହ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଡିଗ୍ରୀ କଲେଜର ଛାତ୍ରୀ ପ୍ରିୟଙ୍କା ଖରା, ଶିଖା ଗୌଡ଼, ରାଧା ମୁଦୁଲି, ନନ୍ଦିନୀ ସୌରା, ରୁବି ନାୟକ ଏବଂ କେ ବାବୁଲ ପାତ୍ର ରକ୍ତଦାତାଙ୍କୁ ସେବା ଯୋଗାଇଥିଲେ। ନବରଙ୍ଗପୁର ସମ୍ବାଦ ପ୍ରତିନିଧି ପ୍ରଦୀପ କୁମାର ପାଢୀ, ତେନ୍ତୁଳିଖୁଣ୍ଟି ସମ୍ବାଦ ପ୍ରତିନିଧି ସୁଶାନ୍ତ କୁମାର ଶତପଥୀ, ଇନ୍ଦ୍ରାବତୀ ସମ୍ବାଦ ପ୍ରତିନିଧି ଏଲ୍ ସନ୍ତୋଷ ରାଓ ଶିବିର ପରିଚାଳନା କରିଥିବା ବେଳେ ଅଧ୍ୟାପିକା ପୂର୍ବା ଭତ୍ରା, ସାମ୍ବାଦିକ ମହେଶ୍ୱର ମହାନ୍ତି, ସମାଜସେବୀ ସୁଶାନ୍ତ କୁମାର ରାଉତ, ବିଶିଷ୍ଟ ବ୍ୟବସାୟୀ ଶ୍ରୀ ରାଉତ, ଶ୍ରୀ ବରାଳ ତଥା ଡିଗ୍ରୀ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଆମ ଓଡ଼ିଶା ଓ ନବରଙ୍ଗପୁର ବ୍ଲଡ ବ୍ୟାଙ୍କ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ରକ୍ତଦାତାଙ୍କ ତାଲିକା: ଆଲଭିନ୍ ରିକୋ ଖାଲକୋ, ରାଜୀବ ଭତ୍ରା, ରାଧା ମୁଦୁଲି, ଆକାଶ ମୁଦୁଲି, ପୁରୁଷୋତ୍ତମ ସାନ୍ତା, ପୁନମ ମିଶ୍ର, ଗୀତାଞ୍ଜଳି ବେହେରା, ଦେବେନ୍ଦ୍ର ମୁଦୁଲି, ଜଗନ୍ନାଥ ରାଜାକ, କୃଷ୍ଣ ମାଝୀ, ରମେଶ ବିଶୋଇ, କଳ୍ପନା ହରିଜନ, ସୁମିତ ବେହେରା, ବିକି ହରିଜନ, କପିଳେଶ କୁମ୍ଭାର, ସୁଶାନ୍ତ କୁମାର ରାଉତ, ଏଲ୍ ସନ୍ତୋଷ ରାଓ ରକ୍ତଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।